ଚିଲିକା ଏସିଆ ମହାଦେଶର ବୃହତ୍ତମ ଖାରିଆ ପାଣିର ହ୍ରଦ। ସାମ୍ପ୍ରତିକ ଶୀତର ଅପୂର୍ବ ସମ୍ଭାର ସାଙ୍ଗକୁ ଭଳିକି ଭଳି ବିହଙ୍ଗମାନଙ୍କର କଳରବ ଏହି ହ୍ରଦକୁ ଆହୁରି ଚଳଚଞ୍ଚଳ କରିଥାଏ। ସୁଦୂର ସାଇବେରିଆ, ରୁଷିଆ, ମଧ୍ୟ ଓ ଦକ୍ଷିଣ ପୂର୍ବ ଏସିଆ, ମଙ୍ଗୋଲିଆ, ଲାଦାଖ ଓ କାସ୍ପିଆନ ସାଗର ଆଦି ଅଞ୍ଚଳରୁ ପ୍ରାୟ 225 ପ୍ରଜାତିର ପକ୍ଷୀ ହଜାର ହଜାର ପଥ ଅତିକ୍ରମ କରି ଉଡ଼ି ଆସନ୍ତି ନିତ୍ୟ ବିଳାସିନୀ ରତ୍ନଗର୍ଭା ଚିଲିକାର ବକ୍ଷ ଦେଶକୁ। ଏମାନଙ୍କ ସୁମଧୁର କଣ୍ଠସ୍ୱର ଏବଂ ଚିଲିକାର ନୈସର୍ଗିକ ଶୋଭାକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏହି ହ୍ରଦକୁ ବୁଲିବାକୁ ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେହି ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ହେଉ ବା ସାମାଜିକ ଗଣମାଧ୍ୟମରେ ଷ୍ଟାଟସ୍ ଆଉ ଷ୍ଟୋରି ଲଗେଇ ଡିଣ୍ଡିମ ପିଟିବା ହେଉ, ଅଧିକାଂଶ ପର୍ଯ୍ୟଟକ କୁରକୁରେ ଓ ପଟାଟୋ ଚିପ୍ସ ପରି ବିଭିନ୍ନ ଜଙ୍କ ଫୁଡ୍ ଜାତୀୟ ଖାଦ୍ୟ ଦେଇ ପକ୍ଷୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାନ୍ତି। ଜଙ୍କ ଫୁଡ୍ ଗୁଡ଼ିକ ଅତ୍ୟଧିକ ଲୁଣ, ଟ୍ରାନ୍ସଫ୍ୟାଟ୍, ତେଲ, କମ୍ ପୁଷ୍ଟିଯୁକ୍ତ ତଥା ସ୍ୱାସ୍ଥ୍ୟ ହାନିକାରକ ଉପାଦାନରେ ତିଆରି। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଅଧିକ ଜଙ୍କ ଫୁଡ୍ ଖାଇବା ଦ୍ୱାରା ମନୁଷ୍ୟ ଭଳି ପକ୍ଷୀମାନଙ୍କଠାରେ ମଧ୍ୟ ଲିଭର, ପାଚନକ୍ରିୟା ଓ ପ୍ରଜନନ ଜନିତ ସମସ୍ୟା ଦେଖାଯାଏ। ଯେଉଁଠି ଆମେ ନିଜ ଛୁଆମାନଙ୍କୁ ଏସବୁ ଖାଦ୍ୟଠାରୁ ଦୂରେଇ ରଖୁଛେ, ସେଇଠି ଏ ନିରୀହ ପକ୍ଷୀମାନଙ୍କୁ ବଳି ପକାଇବା କାହିଁକି? ତେଣୁ ଆପଣମାନଙ୍କୁ ଅନୁରୋଧ, ସ୍ଥାନୀୟ ବ୍ୟବସାୟୀମାନଙ୍କ ପ୍ରରୋଚନାରେ ହେଉ କିମ୍ବା ନିଜର ମନୋରଞ୍ଜନଜନକ ସ୍ୱାର୍ଥ ହାସଲ କରିବା ଆଶାରେ ହେଉ ଏପରି କ୍ରୂର ଆଉ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ନହେଲେ ପକ୍ଷୀବଂଶ ନାଶ କରିବାର ଶ୍ରେୟ ଆମ୍ଭମାନଙ୍କୁ ହିଁ ମୁଣ୍ଡେଇବାକୁ ପଡ଼ିବ। ଚିଲିକା ଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହ୍ରଦ ଅସୁରକ୍ଷିତ ମୁକ୍ତ ବିହଙ୍ଗ ହ୍ରଦ ନାମରେ କଳଙ୍କିତ ହେବ। তুমি কি জানিছ রূপর উর্মি তোলে, দিকি দিকি হই দুঃখ মশাল জলে।